ତୃତୀୟ ମହଲାରେ ସମ୍ପୃକ୍ତି ରହିଛି, ଦେଖୁନୁ ଆମ ଚିଫ୍ ମିନିଷ୍ଟର କେମିତି ଥୋବଣି ଦେଖାଉଛନ୍ତି ପାଣ୍ଡିଆନକୁ। ନବୀନ ବାବୁ ନିଜେ କଲେଣି, ମୁଁ କିଏ ଆଉ ପାଣ୍ଡିଆନକୁ ଦେଖଉଛି। ଆରେ ରାମ ରାମ ରାମ, ଏ ଦେଶ କୋଉଠି ପାଇଲାଣି, ଏ ରାଜ୍ୟ କୋଉଠି ପାଇଲାଣି। ମୁଁ ଚାହୁଁଛି ଟୋଟାଲ ତଦନ୍ତ କରାଯାଉ, ସେ ଯେଉଁ ରଙ୍ଗମହଲ ତା ଭିତରେ କେଉଁ କେଉଁ ମାନେ ଯାଉଥିଲେ, କେଉଁ ମନ୍ତ୍ରୀ ଯାଇଥିଲେ, ଦିବ୍ୟସିଂହ ମିଶ୍ର ଯାଇଥିଲେ ନା ନାହିଁ, ବାରମ୍ବାର ଯାଉଥିଲେ ନା ନାହିଁ। ତା ଭିତରେ ତିନୋଟି କୋଠରୀ ଅଛି, ଗୋଟେ ନୀଳ କୋଠରୀ, ଗୋଟେ ନାଲି କୋଠରୀ, ସେ ନାଲି କୋଠରୀରେ କେଉଁ କେଉଁ ମାନେ ପ୍ରବେଶ କରିଥିଲେ, ସେ ଭକ୍ତଦାସ ପୁଅ ହୁଅନ୍ତୁ କି ଭକ୍ତଦାସ ହୁଅନ୍ତୁ କି ଦିବ୍ୟସିଂହ ମିଶ୍ର ହୁଅନ୍ତୁ କିମ୍ବା ଆଉ କେଉଁ MP ଯାଇଥିଲେ, କେଉଁ MLA ଯାଇଥିଲେ, ୟାର ତଥ୍ୟ ରହିଛି ନା ନାହିଁ ସରକାରଙ୍କ ପାଖରେ। ସରକାର କାହିଁକି ଏପର୍ଯ୍ୟନ୍ତ ଇନକ୍ୱାରି କଲେନି, କୌଣସି ତଦନ୍ତ କରିନାହାନ୍ତି? ବିଜୟ ମହାପାତ୍ର ଯେଉଁଟା ଦେଇଛନ୍ତି ସେଇଟା କାହିଁ ଏପର୍ଯ୍ୟନ୍ତ ତଦନ୍ତ ହେଲାନି? ସେ ତ ଦେଇଛନ୍ତି ଟ୍ରୁ ଫ୍ୟାକ୍ଟ, ଯେ ପୋଲିସ ରିପୋର୍ଟରେ ଏଇଆ ଅଛି, କିନ୍ତୁ ପୋଲିସ କାହିଁ ତଦନ୍ତ କଲେନି? DIG କାହିଁ କହୁଛନ୍ତି ଯେ ଆମେ କରିଛୁ, ବିଜୟ ମହାପାତ୍ର କହୁଛନ୍ତି କରିନାହାନ୍ତି। ସେ ରଙ୍ଗମହଲ ବିଷୟରେ କାହିଁ ଏପର୍ଯ୍ୟନ୍ତ ତଥ୍ୟ ଆସିଲାନି? ଏଥିରୁ ସ୍ପଷ୍ଟ ହେଉଛି ସରକାରଙ୍କ ପାଖେ ପୂର୍ଣ୍ଣ ତଥ୍ୟ ଅଛି। ଗୋବିନ୍ଦ ସାହୁ ତ ସମସ୍ତଙ୍କୁ ନେଇକି ଯାଇଛନ୍ତି, କାହାକୁ ଛାଡ଼ିନାହାନ୍ତି, BJD କି କଂଗ୍ରେସକୁ, BJP କି କାହାକୁ, ତା ଭିତରକୁ ସେ ଯେଉଁ ରଙ୍ଗମହଲକୁ ନେଇନାହାନ୍ତି ତାର କି ସୀମା ନାହିଁ, ସବୁ ଗୋବିନ୍ଦ ସାହୁଙ୍କ ପାଖରେ ରହିଛି। କାହିଁକି ଇନକ୍ୱାରି କରାଯାଉନି, କ'ଣ ପାଇଁ କରାଯାଉନି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ? ଆମେ ଡିମାଣ୍ଡ କରୁଛୁ ଗୋଟେ ଜୁଡିସିଆଲ ଇନକ୍ୱାରି କରାଯାଉ, ଜଣେ ସମସ୍ତଙ୍କର କରାଯାଉ, ଯେଉଁମାନଙ୍କର ରହିଛି କାହିଁକି ତାଙ୍କୁ ଛଡ଼ାଯିବ? ପଢ଼ନ୍ତୁ ଯେ ସେଥିରେ ଇନଭଲ୍ଭ ହଉନି, ମୁଁ ତ ସେୟା ଡିମାଣ୍ଡ କରୁଛି। ସେ ଯେଉଁ ରଙ୍ଗମହଲ ଭିତରେ ସ୍କେଲ ବାରମ୍ବାର ସେକ୍ସ ସ୍କାଣ୍ଡାଲ ବିଷୟରେ ମୁଁ ଆଗରୁ କହିଛି, ଏଇନା କହୁଛି, ତା ଭିତରେ ବହୁ ଲୋକ ଇନଭଲ୍ଭ, ତୃତୀୟ ମହଲାରେ ସମ୍ପୃକ୍ତି ରହିଛି, ଦେଖୁନୁ ଆମ ଚିଫ୍ ମିନିଷ୍ଟର କେମିତି ଥୋବଣି ଦେଖାଉଛନ୍ତି ପାଣ୍ଡିଆନକୁ। ଆଉ ସେ ନିଜେ ବି ବାଉଳାରେ କହିଲେଣି, ମୁଁ କିଏ, ହେ ଭଗବାନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା କ'ଣ, ମୁଁ କିଛି ଜାଣିପାରୁ। ନବୀନ ବାବୁ ନିଜେ କହିଲେଣି, ମୁଁ କିଏ ଆଉ ପାଣ୍ଡିଆନକୁ ଦେଖାଉଛି। ଆରେ ରାମ ରାମ ରାମ, ଏ ଦେଶ କୋଉଠି ପାଇଲାଣି, ଏ ରାଜ୍ୟ କୋଉଠି ପାଇଲାଣି। ସେଇ କଥା ଆମେ ଡିମାଣ୍ଡ କରୁଛୁ, କରାଯାଉ ତଦନ୍ତମୁକ୍ତ କରାଯାଉ, କରାଯାଉ ଯିଏ ଯାଇଛନ୍ତି କଂଗ୍ରେସ ଲୋକ, ମୋ ବିଷୟରେ ବି କରାଯାଉ, ମୁଁ ରାଜି। କେଉଁ କେଉଁ ମାନେ ସେ ରଙ୍ଗ ଗୋବିନ୍ଦ ସାହୁ କଥାରେ ଯାଇଛନ୍ତି, ସେ ରଙ୍ଗମହଲ ନୀଳମହଲ ଯାଇଛନ୍ତି, ନାଲି ମହଲ ଯାଇଛନ୍ତି, ନୀଳକୁ ଯେତେବେଳେ ଯାଇଛନ୍ତି ଖାଲି ଜଷ୍ଟ ମାନେ ଟେଲର, ଆଉ ରେଡ୍ ମହଲକୁ ଯିଏ ଯାଇଛନ୍ତି ଫିଲ୍ମ, ତେଣୁ ସେ ଫିଲ୍ମରେ କେଉଁ ମାନେ ପଡ଼ିଛନ୍ତି ତଦନ୍ତଭୁକ୍ତ କରାଯାଉ, ଲୋକଲୋଚନକୁ ଅଣାଯାଉ।